କୁହାଯାଏ ଯେ ପୁରୁଷ ଏବଂ ମହିଳାମାନେ ଜୀବନଚକ୍ରର ଦୁଇଟି ଚକ ବୋଲି ଉଭୟ ପରସ୍ପରକୁ ସମର୍ଥନ ଏବଂ ସନ୍ତୁଳନ କରିଥାନ୍ତି। ତଥାପି ପିଲାବେଳରୁ ମୁଁ ସବୁବେଳେ ଶିଖିଛି ଯେ ପୁରୁଷମାନେ ପ୍ରାଧାନ୍ୟ ବିସ୍ତାର କରିଥାନ୍ତି ଏବଂ ଚରମ ନିଷ୍ପତ୍ତି ନେବାର ଶକ୍ତି ମଧ୍ୟ ଥାଏ। ଅଧିକାଂଶ ପରିବାରରେ ଶିକ୍ଷା, ଜୀବିକା, ବିବାହ ଏବଂ ଅର୍ଥ ସମ୍ବନ୍ଧୀୟ ପ୍ରାୟ ସମସ୍ତ ମୁଖ୍ୟ ନିଷ୍ପତ୍ତି ଘରର ପୁରୁଷମାନେ ମଧ୍ୟ ନେଇଥାନ୍ତି, ତେଣୁ ମୁଁ ଏହା ବିଶ୍ୱାସ କରିଥାଏ। ମୋର ପିତାମାତାଙ୍କ ଘରରେ ଏହି ସମାନ ଅବସ୍ଥା ଥିଲା ଏବଂ ଶାଶୁଘରକୁ ଆସିବା ପରେ ମଧ୍ୟ କିଛି ପରିବର୍ତ୍ତନ ଲକ୍ଷ୍ୟ କରିପାରିନଥିଲି। ବଡ଼ ହୋଇ ମୁଁ ମୋର ପାଠପଢ଼ା ଶେଷ କରିପାରିଲି ନାହିଁ, କାରଣ ମୋତେ ମାଆଙ୍କୁ ଘର କାମରେ ଓ ଭାଇ ଭଉଣୀଙ୍କୁ ଯତ୍ନ ନେବାରେ ସାହାଯ୍ୟ କରିବାକୁ ପଡ଼ିଥିଲା। ମୋତେ ସାଇକେଲ ଚଳାଇବାକୁ ଅନୁମତି ଦିଆଯାଉନଥିଲା। ଯଦିଓ ମୋ ଭାଇ ସ୍କୁଲକୁ ସାଇକେଲ ଚଳାଇବାକୁ ଯାଉଥିଲେ, ମୋତେ ଶୀଘ୍ର ବିବାହ କରି ଗାଁ ଏବଂ ମୋର ପିତାମାତାଙ୍କ ଘର ଛାଡ଼ିବାକୁ ପଡ଼ିଥିଲା। ବିଲରେ ଦିନସାରା କାମ କରିବା, ଗାଈଗୋରୁ ଚରାଇବା, ଘର କାମ, ପିଲା ଓ ବଡ଼ମାନଙ୍କ ଯତ୍ନ କରି କରି ମୋର ନୂଆ ଘରେ ମୋ ଜୀବନ ସରିଗଲାଣି। ଦିନକର କଥା, ଆମ କ୍ଷେତରେ ପୋକ ଲାଗିଥିବାରୁ ମୋ ସ୍ୱାମୀ ଦୁଃଖିତ ଥିଲେ। ପୋକକୁ ଦମନ କରିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ବୈଠକକୁ ଶିଖିଥିବା ନୂଆ କୌଶଳ ବିଷୟରେ ମୁଁ ଯେତେବେଳେ ତାଙ୍କୁ କହିଥିଲି, ସେ ବାରମ୍ବାର ମୋର ପରାମର୍ଶକୁ ଅଣଦେଖା କରିଥିଲେ। ଆମେ କ୍ଷତି ସହିଲୁ, କିନ୍ତୁ କିଛି ଦିନ ପରେ ମୁଁ ତାଙ୍କ ସହିତ ମୋର ଭାବନା ବିଷୟରେ କହିବାକୁ ସାହସ କଲି। ସେ ତାହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ଏହି ସାହସ ମୋର ପଡ଼ୋଶୀ ତଥା CRP ଦିଦି ସଂଯୁକ୍ତା ଠାରୁ ଆସିଥିଲା। ସେ ବହୁତ ଆତ୍ମବିଶ୍ୱାସୀ, ବୁଦ୍ଧିମାନ ଏବଂ ସ୍ୱୟଂ ସହାୟକ ଦଳର ତାଲିମ ଦେବା ସମୟରେ ଅନେକ ନୂଆ ନୂଆ କଥା କହିଥାନ୍ତି। ପୁରୁଷ ଏବଂ ମହିଳା ସମାନ ଅଟନ୍ତି, ଏହା ସେ ତାଲିମ ଦେବା ସମୟରେ ଆମକୁ କହିଥିଲେ। ଏହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ଦେଖୁଛି ଯେ ତାଙ୍କ ଘରେ ପରିବାରରେ ଭଲମନ୍ଦ ଏବଂ ଚାଷବାସ ନିଷ୍ପତ୍ତିରେ ସମାନ ଅଧିକାର ମିଳିଥିଲା। ସେ ଚାହୁଁଛନ୍ତି ଯେ ତାଙ୍କ ଝିଅ ଭଲ ପାଠ ପଢ଼ୁ। ଦିନେ ପାଣି ଆଣିବାକୁ ଯିବାବେଳେ ମୁଁ CRP ଦିଦିଙ୍କୁ ପଚାରିଲି, ଏସବୁ କିପରି କଲେ? ପ୍ରଥମେ ତାଙ୍କୁ ମଧ୍ୟ ମୋ ଭଳି ସମାନ ବ୍ୟବହାର ମିଳୁଥିଲା, କିନ୍ତୁ ସେ ତାଙ୍କ ଅଧିକାର ପାଇଁ ଲଢ଼ୁଥିଲେ। ପ୍ରଥମେ ଏହା ମୋ ପାଇଁ ସହଜ ନଥିଲା। ମୁଁ ଯେତେବେଳେ କିଛି କହୁଥିଲି, ସେ ମୋ ପରିବାର ଲୋକ ମୋତେ ଚୁପ୍ କରାଇ ଦେଉଥିଲେ। କହୁଥିଲେ ଯେ ଚାଷବାସରେ ପୁରୁଷମାନଙ୍କର ଅଧିକ ଜ୍ଞାନ ଏବଂ ଅଭିଜ୍ଞତା ଅଛି। ଯଦିଓ ମୁଁ ଅଧିକ ଚାଷ ସମ୍ବନ୍ଧୀୟ କାର୍ଯ୍ୟ କରୁଥିଲି, ମୋତେ କୁହାଯାଉଥିଲା ମହିଳାମାନେ ଘର ଏବଂ ଶ୍ରମିକ କାମ କରିଥାନ୍ତି। ମୁଁ ସେମାନଙ୍କ ସହ ମୁକାବିଲା କରିଥିଲି ଏବଂ ମୋର ଅଭିଜ୍ଞତା କହିଥିଲି। ଧୀରେ ଧୀରେ ସେମାନେ ମୋ କଥାର ମୂଲ୍ୟ ବୁଝିଲେ ଏବଂ ତାର ସୁଫଳ ଦେଖିବା ଆରମ୍ଭ କଲେ। CRP ଦିଦିଙ୍କ ପୋଷଣ ବଗିଚା ଦେଖି ଆମ ଘର ପଛରେ ଥିବା ଖାଲି ଜମିରେ ଏକ ପୋଷଣ ବଗିଚା କରିବା ପାଇଁ ମୁଁ ମୋ ସ୍ୱାମୀଙ୍କୁ କହିଥିଲି, କାରଣ CRP ଦିଦି ମୋତେ କେବଳ ତାଙ୍କ ବଗିଚା ଦେଖାଇନଥିଲେ, ବରଂ ଏହା କିପରି ପରିବାରକୁ ପୁଷ୍ଟିକର ଖାଦ୍ୟ ଯୋଗାଇଥାଏ ଏବଂ ତାହାର ଗୁରୁତ୍ୱ ବିଷୟରେ ମଧ୍ୟ ବୁଝାଇଥିଲେ। ପୋଷଣ ବଗିଚା ଦେଖିବା ପାଇଁ ମୁଁ ମୋ ସ୍ୱାମୀଙ୍କୁ ନେଇଗଲି ଓ ବର୍ତ୍ତମାନ ସେ ମୋତେ ସହଯୋଗ ଓ ସାହାଯ୍ୟ କରିବା ପାଇଁ ଅନୁଭବ କରୁଛନ୍ତି ଯେ ଆମେ କମ୍ ଖର୍ଚ୍ଚରେ ଆମ ପରିବାରକୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେଇପାରୁଛୁ। ଧୀରେ ଧୀରେ CRP ଦିଦିଙ୍କ ଅନୁସରଣ କଲି। ମୁଁ ମଧ୍ୟ PG ଉତ୍ପାଦକ ଗୋଷ୍ଠୀରେ ଯୋଗ ଦେଲି, ଯାହା ମୋତେ ପ୍ରତିଦିନ
ନୂଆ ନୂଆ ଜିନିଷ ଶିଖାଇବାରେ ସାହାଯ୍ୟ କରୁଛି ଏବଂ ମୋର ଆୟ ବଢ଼ାଇବା ଦିଗରେ ତଥ୍ୟ ଯୋଗାଉଛି। ପୁରୁଷ ଏବଂ ମହିଳା ଶାରୀରିକ ଗଠନ ଦୃଷ୍ଟିରୁ ଭିନ୍ନ ଭିନ୍ନ ଅଟନ୍ତି, କିନ୍ତୁ ସମାଜ ଆଗରେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ଏହି ଜୈବିକ ପାର୍ଥକ୍ୟ ହେତୁ ପୁରୁଷ ଏବଂ ମହିଳାକୁ ବିଭିନ୍ନ ଭୂମିକା ଦିଆଯାଏ। ତୁମେ ଜଣେ ପୁରୁଷ କିମ୍ବା ତୁମେ ଜଣେ ମହିଳା, ଏବଂ ତୁମେ କେବଳ ଏହି କାମ କରିପାରିବ, ତୁମେ କେବଳ ଏହିପରି ଆଚରଣ କରିପାରିବ, ଏହା ଆମକୁ ଆମ ଜନ୍ମଠାରୁ ମରିବା ପର୍ଯ୍ୟନ୍ତ କୁହାଯାଇଥାଏ। ମହିଳାମାନେ ଚାଷବାସ ଘର କାମର ଯତ୍ନ ନେଉଥିଲେ ମଧ୍ୟ ସେମାନଙ୍କ ନାମରେ କୌଣସି ଜମି ନାହିଁ, ଏବଂ ସେମାନଙ୍କୁ ଚାଷବାସ ଘର କାମ କିମ୍ବା ଆୟକୁ ନିୟନ୍ତ୍ରଣ କରିବାରେ ନିଷ୍ପତ୍ତି ନେବାକୁ ଦିଆଯାଇନଥାଏ। ଆପଣ ଏହାକୁ ପରିବର୍ତ୍ତନ କରିପାରିବେ ବୋଲି ଭାବୁଛନ୍ତି କି? ପୂର୍ବରୁ ତୁମ ଗାଁରେ ଗୋଷ୍ଠୀ ନଥିଲା, ସଂଗଠନ ନଥିଲା, ବର୍ତ୍ତମାନ ସବୁ ବଦଳି ଯାଇଛି। ତୁମର ବର୍ତ୍ତମାନ ଏକ ସଂଗଠନ ଅଛି ଯେଉଁଠାରେ ଆପଣ ନୂଆ ନୂଆ ଜିନିଷ ଶିଖୁଛନ୍ତି ଓ ବୁଝୁଛନ୍ତି ଯେ ଏକ ନୂତନ ସମାଜ ସମ୍ଭବ। ତୁମେ ଏବଂ ତୁମର ସଂଗଠନ ଏହା କରିପାରିବ। ତୁମର ଶକ୍ତିକୁ ଚିହ୍ନି ଏବଂ ସେଗୁଡ଼ିକୁ କାମରେ ଲଗାଇବାକୁ ଚେଷ୍ଟା କର। ଆପଣ ଏହି ପରିବର୍ତ୍ତନ ପାଇଁ ପ୍ରସ୍ତୁତ ଅଛନ୍ତି କି?